ମୁଁ ଓଡ଼ିଶା ଲୋକଙ୍କୁ ଡିସାଇଡ୍ କରୁଛି ଯେ ଓଡ଼ିଶା ଠିକା ତାମିଲନାଡ଼ୁ ଯିବ ନା ଗୁଜୁରାଟ ଯିବ। ସେ କାହିଁ ବହି କିଣା ଦେହରେ ସେ କାହିଁ ପାଣ୍ଡିଆନ ଯାଇଥିଲେ ତା ଦେହରେ ବହି କିଣା ସେ ଯେଉଁ ବହି ତା ଦେହରୁ ଯେଉଁ ବହି ଆଣିଲେ ତା ଦେହରୁ ଗୋଟିଏ ବହି ତା'ର ଯିଏ ଲେଖକ ତାଙ୍କୁ ଦୁଇ ବର୍ଷ ତଳେ ଦେଇଥିଲେ ଏଇ କଥା ସବୁ କୁହାହେଉଛି। ଯାହା ହେଲେ ମଧ୍ୟ ସିଏ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ଏବଂ ତା ସୁସ୍ଥ ଅଛନ୍ତି ଏଇଟା ପ୍ରମାଣିତ କରିବା ପାଇଁ ଲାଷ୍ଟ ଫେଜ୍ ଇଲେକ୍ସନ୍ ପୂର୍ବରୁ ଚେଷ୍ଟା କରିଛନ୍ତି। ନା ଦେଖନ୍ତୁ ମୋଦିଙ୍କର ତ ଯେଉଁ ମେଡିଟେସନ୍ ସିଏ 2019ରେ ବି କରିଥିଲେ କେଦାରନାଥରେ, ଏଥର କନ୍ୟାକୁମାରୀରେ କରୁଛନ୍ତି ବିବେକାନନ୍ଦ ରଥ ପାଖରେ। ଏଇଟା ହେଉଛି ମୋଟାମୋଟି ଭାବରେ ଗୋଟେ ମିଡ଼ିଆ ଆଟେନସନ୍ ପାଇଁ କରାହେଉଛି ନିଶ୍ଚିତ ଭାବରେ, କାରଣ ଯିଏ ଧ୍ୟାନରେ ଡେଡିକେସନ୍ ବସିବ ଧ୍ୟାନରେ ବସିବ ସେଠି ଆଉ 20ଟା କ୍ୟାମେରା ଦ୍ୱାରା ତ ହେଇପାରିବନି, କିନ୍ତୁ କରୁଛନ୍ତି ସେ। ସେଇଟା କରିବା ଫଳରେ ସାରା ଭାରତବର୍ଷର ସବୁ ଖବର କାଗଜରେ ଫ୍ରଣ୍ଟ ପେଜ୍ରେ ପ୍ରକାଶିତ ହୋଇଛି, ସବୁ ଗଣମାଧ୍ୟମ ଆକୁ ପ୍ରାଧାନ୍ୟ ଦେଇଛନ୍ତି। ଆଜି ମୁଁ ତାଙ୍କର ହିଁ ଭୋଟ୍ ହେଉଛି, ସେ ଯେଉଁଠୁ ଛିଡ଼ା ହୋଇଛନ୍ତି ବନାରସ ମଧ୍ୟ ଭୋଟ୍ ହେଉଛି, ସେଇଟା ମୋଡ଼ୁଲ୍ କଣ୍ଡକ୍ଟର ଭାଓଲେସନ୍ ହେଉଛି ନା ତା ନିର୍ବାଚନ କମିଶନ୍ ବିଚାର କରିବେ। କିନ୍ତୁ କଥା ହେଉଛି ଏଇଟା ସାଇଲେଣ୍ଟ ପିରିୟଡ୍ ତ, କିନ୍ତୁ କଥା ହେଉଛି ନବୀନ ପଟ୍ଟନାୟକ ଯେଉଁଟା କାଲି ଦେଖିଲେ ଆପଣ, ନବୀନ ପଟ୍ଟନାୟକ ଆଗରୁ ଯେଉଁ ବାର୍ତ୍ତା ଗଲା ଦୁଇ ଦିନ ହେଲା ଦେବାକୁ ଚେଷ୍ଟା କରିଛନ୍ତି, ଇଏ ସୁସ୍ଥ ଅଛନ୍ତି ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କର କୌଣସି ସକ୍ସେସ୍ରେ ଡିସାଇଡ଼ କରୁନାହାନ୍ତି, ଓଡ଼ିଶାବାସୀ କରିବେ ଏବଂ ଆସନ୍ତା ପାଞ୍ଚ ବର୍ଷ ପାଇଁ ଏ ରାଜ୍ୟର ଦାୟିତ୍ୱ ନେବାକୁ ସେ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛନ୍ତି। ତାଙ୍କୁ ଯେଉଁମାନେ ଅଥର ବୋଲି ଭାବୁଥିଲେ କିଛି ନୁହନ୍ତି ବୋଲି, ସେ ଜଣେ ନର୍ମାଲ ସ୍ୱାଭାବିକ ମଣିଷ ସେଇଟା ଦେଖାଇବା ପାଇଁ ଏବଂ ତାଙ୍କର ତ ବହିର ଆଗ୍ରହତା ଯାଇଛନ୍ତି, କିନ୍ତୁ ସେ ବହିକୁ ନେଇକି ମଧ୍ୟ ବି ତା'ପରେ ମଧ୍ୟ ଅନେକ ଲୋକ ଟ୍ୱିଟ୍ କରି ବିଭିନ୍ନ କଥା, ଯେମିତି ତାଙ୍କ ଧ୍ୟାନକୁ ନେଇକି ଅନେକ ଲୋକ ବିଭିନ୍ନ କଥା କହୁଛନ୍ତି ଆଟେନସନ୍ ପାଇଁ ଅପୋଜିସନ୍ ବାଲେ, ତାଙ୍କର ବହି କିଣାକୁ ନେଇକି ତାଙ୍କ ବିରୋଧୀମାନେ କହୁଛନ୍ତି ସେ କାହିଁ ବହି କିଣା ଦେହରେ ସେ କାହିଁ ପାଣ୍ଡିଆନ ଯାଇଥିଲେ ତା ଦେହରେ ବହି କିଣା ସେ ଯେଉଁ ବହି ତା ଦେହରୁ ଯେଉଁ ବହି ଆଣିଲେ ତା ଦେହରୁ ଗୋଟିଏ ବହି ତା'ର ଯିଏ ଲେଖକ ତାଙ୍କୁ ଦୁଇ ବର୍ଷ ତଳେ ଦେଇଥିଲେ ଏଇ କଥା ସବୁ କୁହାହେଉଛି। ଯାହା ହେଲେ ମଧ୍ୟ ସିଏ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ଏବଂ ତା ସୁସ୍ଥ ଅଛନ୍ତି ଏଇଟା ପ୍ରମାଣିତ କରିବା ପାଇଁ ଲାଷ୍ଟ ଫେଜ୍ ଇଲେକ୍ସନ୍ ପୂର୍ବରୁ ଚେଷ୍ଟା କରିଛନ୍ତି। ନାଇଁ ନାଇଁ ସିଏ ଫରକ ପଡ଼ିବା ଆଉ ଏତେ କଥା ହେଲା କାହିଁକି, କାରଣ ତାଙ୍କର ସ୍ୱାସ୍ଥ୍ୟ କଥା ନେଇ ଯେତେବେଳେ ଅଭିଯୋଗ ହୋଇଗଲା ଏବଂ ସକ୍ସେସର୍ କଥା ନେଇ ବାରମ୍ବାର ହେଲା, ସେଗୁଡ଼ା ପିରିୟଡ଼ରେ ତାକୁ ତ କାଉଣ୍ଟର କରିବା ଆବଶ୍ୟକତା ପଡ଼ିଲା। ସେ ତ କାଉଣ୍ଟର କଲେ ଜଣେଇଦେଲେ ମୁଁ ସୁସ୍ଥ ସବଳ, ମୁଁ ହିଁ ଦାୟିତ୍ୱ ନେଉଛି, ମୋର ସକ୍ସେସର୍ ମୁଁ ନିଷ୍ପତ୍ତି କରିନି, ଓଡ଼ିଶା ଲୋକମାନେ ସ୍ଥିର କରିବେ ଏବଂ ତାଙ୍କର ସିଏ ନହେଲେ ତାଙ୍କର ଆଉ କିଏ ତାଙ୍କୁ ଭୋଟ୍ ଦେଇଦେଲେ ମାନେ ଆଉ କିଏ ଚଳେଇବ, ସିଏ ଦେଖାଯାଉଛନ୍ତି ଚଳେଇବାର ନାହିଁ, ମୁଁ ସୁସ୍ଥ ଏବଂ ମାନସିକ ଭାବରେ ମଧ୍ୟ ଠିକ୍ ଅଛି। ନାଇଁ ନାଇଁ ନିଶ୍ଚିତ ଭାବରେ ସେଇଟା ଗୋଟେ ମେଜର୍ ଇସ୍ୟୁ ବାହାରେ, ଆପଣ ଦେଖିଛନ୍ତି ନିର୍ବାଚନ କ'ଣ, ଯଦି ବିଜେପି ଆପଣ ଓଡ଼ିଶାରେ ବିଜେଡ଼ିକି ଆକ୍ରମଣ କରିଛି ତାଙ୍କର ମେଜର୍ ପ୍ରସଙ୍ଗ କ'ଣ, ପାଣ୍ଡିଆନ ଆଉ ରତ୍ନଭଣ୍ଡାର, ରତ୍ନଭଣ୍ଡାର ତ ଗୋଟେ ବିଜ୍ଞାପନ ଦେଇଛି, ବହୁତ ଶେଷରେ ଗୋଟେ ବିଜ୍ଞାପନ ଦେଲେ, ସେ ବାକି ପାଣ୍ଡିଆନ ପ୍ରସଙ୍ଗରେ ଯେଉଁଟା ନବୀନ ପଟ୍ଟନାୟକ ଶେଷ ମୁହୂର୍ତ୍ତରେ କଲେ ସେଇଟା ପ୍ରଥମରୁ କହିପାରିଥାନ୍ତେ, ଏବଂ ତାଙ୍କ ସାଙ୍ଗରେ ପାଣ୍ଡିଆନଙ୍କ ସାଙ୍ଗରେ ଯଦି ବିଜେଡ଼ିର ଆଉ ସିନିୟର ତ ଦୁଇ ଜଣ ଚାରି ଜଣ ବି ସେଇ ହେଲିକପ୍ଟର କ୍ୟାମ୍ପେନ୍ ତାଙ୍କ ସହିତ ଥାନ୍ତି ତାହେଲେ ଏ ପ୍ରଶ୍ନ ଉଠିନଥାନ୍ତା। ତା ଭିତରେ ଏଇଟା ଏତେ ଜୋରରେ ଲୋକଙ୍କ ଭିତରକୁ ଚାଲିଯାଇଛି, ମୁଁ ସେଇ ହିସାବରେ ଆଜି ଗୋଟେ ଲେଖିଲି ଯେ ଓଡ଼ିଶା ଲୋକମାନଙ୍କୁ ହୁଏତ ଆଜି ଡିସାଇଡ଼ କରିବାକୁ ପଡ଼ୁଛି ଯେ ଓଡ଼ିଶାର ସେମାନେ କହୁଛି ଓଡ଼ିଶା ଠିକା ସବୁ ଚାଲିଯିବ ତାମିଲନାଡ଼ୁ, ମୁଁ ଓଡ଼ିଶା ଲୋକଙ୍କୁ ଡିସାଇଡ଼ କରୁଛି ଯେ ଓଡ଼ିଶା ଠିକା ତାମିଲନାଡ଼ୁ ଯିବ ନା ଗୁଜୁରାଟ ଯିବ,